ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍। ଆଜି ଆମେ ସାଙ୍ଗମାନେ ପ୍ଲାନିଂ କରି ବାହାରିଲୁ ବଡ଼ି ମାଙ୍କ ଦର୍ଶନ ପାଇଁ। ମୁଁ ଆମ ରୁମ୍ରୁ ବାଇକ୍ ବାହାର କରି ଚାଲିଲି ରାଣୀଗଡ଼ ଷ୍ଟେସନ, ଯାହାକି ରାଣୀଗଡ଼ ଷ୍ଟେସନ ଆମ ରୁମ୍ ପାଖରୁ ପାଖାପାଖି 7 କିଲୋମିଟର। ଏଇନା ସମୟ ପ୍ରାୟ ଭୋର 4ଟା। ସକାଳେ ପ୍ରବଳ ଥଣ୍ଡା, ତ ସେଥିପାଇଁ ଗୋଟେ କପ୍ ଚାହା ପିଇ ଆମେ ଚାଲିଲୁ ଷ୍ଟେସନ ଭିତରକୁ। ବଡ଼ ମାଙ୍କ ଦର୍ଶନ ପାଇଁ। ମା ଗୋ ମା, ମୋ ରାସ୍ତା ସବୁ ପୂରଣ ହବ। ତ ଆମ ଟ୍ରେନ୍ ଏବେ ଆସିଗଲା। ଆମେ ଚାଲିଲୁ ନଈହାଟି, କାହିଁକିନା ନଈହାଟି ଗଙ୍ଗା ନଦୀ କୂଳରେ ମାଙ୍କ ମନ୍ଦିର ଅବସ୍ଥିତ। ଯେହେତୁ ଗଙ୍ଗା ନଦୀ କୂଳରେ ମାଙ୍କ ମନ୍ଦିର ଅବସ୍ଥିତ, ତ ଗଙ୍ଗାରେ ଆମେ ସ୍ନାନ କରି ମାଙ୍କ ଦର୍ଶନ ପାଇଁ 3ରୁ 3.5 ଲାଇନରେ ୱେଟ୍ କରିଥିଲୁ। କାହିଁକିନା ମାଙ୍କ ଦର୍ଶନ ପାଇଁ ଲୋକଙ୍କର ପ୍ରବଳ ଭିଡ଼। ଫାଇନାଲି ଆମେ ମନ୍ଦିର ଭିତରକୁ ପଶି ମାଙ୍କ ଦର୍ଶନ କଲୁ। ଦୟାମୟୀ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।